ହ୍ୟାଲୋ ଗାଇସ୍, ପ୍ରଣାମ। ଆଜି ଆସନ୍ତୁ ଏକ କବିତା ଶୁଣିବା, ଯାହାର ନାମ ପୃଥିବୀ ପ୍ରତି। ଆସନ୍ତୁ। ତୁହି ମା ଧରଣୀ ଜନନୀ ମୋର, ଧରିଛୁ ମା ମୋତେ କୋଳେ। ଲୋଟିଅଛି ସିନ୍ଧୁ ଚରଣେ ତୋର, ଆହା କି ଉଲ୍ଲାସ ଭୋଳେ। ରହିଛୁ ଅନାଇ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହାନନ୍ଦରେ ନିରୀକ୍ଷଇ ତୋ ଆନନ। ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ ଦିବାନିଶି ଅବିରଳ, ତୋ ଶିରେ ଗଗନ ଢାଳେ ଶୁଭ୍ରାଲୋକ ଅବା ଛାୟା ସୁଶୀତଳ। ସୁଚାରୁ କୁସୁମ ତୋହରି ସନ୍ତାନ ଅଟେ ମୁଁ ଜନନୀ, ତୋର ଦରଶନେ ପ୍ରାଣ ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ ମଣଇ ମୁଁ ଭାଗ୍ୟବାନ। ସୁଧାଧାରା ସମ ସରିତର ସ୍ରୋତ ବହୁଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ସ୍ନେହେ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ, ସେ କୋମଳ କୋଳ ଦେଖିଲେ ନୟନେ ମୃଦୁ ହୁଏ ସୁଶୀତଳ। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ। ଆପଣମାନେ ଏହି କବିତାଟି ଶୁଣୁଥିଲେ, ଯାହାର ନାମ ପୃଥିବୀ ପ୍ରତି, ଏବଂ ଏହି କବିତାଟି ଶ୍ରୀ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ଆପଣମାନେ ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲା, ନମସ୍କାର, ଜୟ ଜଗନ୍ନାଥ।